कर प्रभु काहे के बिना दोसे देल मते एते दंड कि बदस करि लेबो प्रभु पुत्र मोर आसुचि पछु ଦଶ ମାସ ଦଶ ଦିନ ଗର୍ଭରେ ଧରି ଜନ୍ମ ଦେଇଛି ମୁଁ ସେଇ ଗର୍ଭ ଧରିଲି ମାରେ ପଶୁ ମୋତେ ତୁ ହତ୍ୟା କରିବ କିପରି ପିତାଙ୍କର ଗଠନ ଆଦେଶ ଟଳିବାରେ ଶକ୍ତି ନାହିଁ ମୋର ମା ତୁମେ ତ ଜାଣିଛ ମା ପୁତ୍ର ତମ ସତ୍ୟର ପୂଜାରୀ ସଜାଇଛନ୍ତି ମୋତେ କଳଙ୍କିତ
ترجمة